ହଁ ହ୍ୟାଲୋ। ହଁ ହ୍ୟାଲୋ ବିକୁ ଭାଇ କହ। ଆରେ ଭାଇ ହେଲ୍ପ ଟେ ଦରକାର ଥିଲା। କାଇଁ ହେଲ୍ପ? ସେ 10 କ୍ଲାସ ହିଷ୍ଟ୍ରିର ଫାଷ୍ଟ ପାଠଟା ଯେ ଅଛେ ଟିକେ କାଣା କାଣା ଅଛେ କହିଦିଅ। ଟିକେ ବହି ପଢ ଜାଣିପାରବୁ। ବୋରିଂ ଲାଗୁଛି ଟିକେ। ହ্যাঁ ବୋରିଂ କେନ୍ତା ଲାଗତା। ହଉ ଠିକ ଅଛି ମୁଇଁ ଥରେ କହିଦଉଛେ ବାକି ମୁଇଁ କହି ସାରିଲା ପରେ ଲାଇନ ବାଇ ଲାଇନ ପଢବୁ ମଜା ଲାଗବା ଜାଣିପାରବୁ। ଆଚ୍ଛା ହଁ ହଁ ଠିକ ଅଛି ଯେ ଭାଇ। ହୁଁ। ତ ଫାଷ୍ଟ ପାଠ ହେଉଛି ମାନେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ମାନେ କେମିତି ପ୍ରକଟ ହେଇଥିଲେ ସେ ଗାନ୍ଧିଜୀ କାଣା କରିଥିଲେ ଆସିକରି ଭାରତରେ ଯେନ୍ ଆନ୍ଦୋଳନ ହେଉଥିଲା କି ସେ କାହିଁ ଏଇଟା ଆନ୍ଦୋଳନ କରିଥିଲେ ଏ ବିଷୟରେ ଜାନମା ଆମେ। ତେବେ ଗାନ୍ଧୀ ଯୁଗ କାଣା ମାନେ ଗାନ୍ଧୀ ଯୁଗ କ'ଣ ଗାନ୍ଧୀ ଯୁଗ ବୋଇଲେ 1919 ମସିହାରୁ 1948 ମସିହା ଟାଇମ୍କେ ଆମେ ଗାନ୍ଧୀ ଯୁଗ କହିମା କାହିଁକି ଏଇ ସମୟରେ ଗାନ୍ଧିଜୀ ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ ଭାରତର ସ୍ୱାଧୀନତା ଲାଗି ହେଉ କି ବିଭିନ୍ନ ପ୍ରକାର କାରଣ ଲାଗି ହେଉ। ତେବେ ଗାନ୍ଧିଜୀଙ୍କର ପାଠ ପଢ଼ୁଛୁ ଗାନ୍ଧିଜୀଙ୍କର ବିଷୟରେ ଟିକେ ତ ଆମେ ଜାଣିବାର କଥା। ତେବେ ଗାନ୍ଧିଜୀ କିଏ? ଗାନ୍ଧିଜୀଙ୍କର ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଇଟା ତ ଆମେ ସବେ ଜାଣିଛୁ। ସେ ଗୁଜରାଟର ପୋରବନ୍ଦରରେ 1869 ମସିହା ଅକ୍ଟୋବର 2 ତାରିଖ ଜନ୍ମ ହେଇଥିଲେ। ତାଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ପୁତଲି ବାଇ। ଆଉ ସେ କାଣା ଆର୍ ଗୋଟେ କଥା ଜାଣିଥା ଯେ ଆମେ ଯଦି ଭାରତର ଯେନ୍ କେମିତି ସ୍ୱାଧୀନତା ପାଇଲା କି ଭାରତ ସ୍ୱାଧୀନତା ଇତିହାସ ଆମେ ପଢ଼ମା ଆର୍ ତୁଇ ଯଦି ଗାନ୍ଧିଜୀ କାଁ ଏଇଟା କରିଥିଲେ ଜାଣି ନାଇଁ ପାରିଲୁ ତ ତୁଇ ଭୁଲ ଇତିହାସ ପଢ଼ିଛୁ। କାହିଁକି ଅହିଂସା ଆର୍ ସତ୍ୟାଗ୍ରହ ଦେଖାନ ଗୋଟେ ମହାନ ନୀତି ପୁରା ଭାରତରେ କାଣା ସେ ପୁରା ବିଶ୍ୱରେ ପରିଚିତ କରେଇଥିଲେ। ଏବଂ ସେ ଗାନ୍ଧିଜୀଙ୍କର ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ରୂପେ ମଧ୍ୟ ଆମେ ପାଳନ କରସୁଁ। ତେବେ ଯେହେତୁ ତାଙ୍କର ପିତା ବୃତ୍ତିରେ ଗୋଟେ ଦେୱାନ ଥିଲେ ସେ କାଣା ସେ ଗୋଟେ ଭଲ ପାଠ ସାଠ ପଢ଼ିଥିଲେ। ସେ ଏପରିକି ସେ ଇଂଲଣ୍ଡ ଯାଇଥିଲେ କାଣା ବାରଷ୍ଟରୀ ପଢ଼ବାର୍ ଲାଗି ଗୁଜରାଟ ଆର୍ ବମ୍ବେରେ ଚାକିରି ମଧ୍ୟ କରିଥିଲେ। ତେବେ ଫାଷ୍ଟ ଟାଇମ୍ ସେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ? କାହିଁକି ନା ସେ ଦାଦା ଅବଦୁଲ୍ଲା ନାମକ ଗୋଟେ ମୁସଲାମ ବ୍ୟବସାୟୀ ସେଠାରେ ଥିଲା। ସେ କାଁ କରିଥିଲା ସେ କିଛି ଗୋଟେ ମକଦ୍ଦମା ଲଢ଼ବାର୍ ଲାଗି ଗାନ୍ଧିଜୀଙ୍କୁ ଡାକରା କରିଲା। ସେଥିର୍ଲାଗି ଗାନ୍ଧିଜୀ କାଁ କରିଥିଲେ 1891 ମସିହାରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ବାକି ଦକ୍ଷିଣ ଆଫ୍ରିକା ସେ ଯେତେବେଳେ ଯାଉଥିଲେ ମାନେ ଏଇ କେସ୍ ଲଢ଼ବାର୍ ଲାଗି ସେ କେବେ ଭାବି ନାଇଁଥିବେ ଯେ ସେ ଆଗାମୀ 20 ବର୍ଷ ସେଇ ଦକ୍ଷିଣ ଆଫ୍ରିକାରେ ହିଁ ବିତାବେ। ତ କାଁରେ ବିତାଲେ କାଣା ହେଲା ସେ କିଛି ଦକ୍ଷିଣ ଆଫ୍ରିକାରେ କିଛି ଅସୁବିଧା ହେଲା କାଁ ସେ ବିଷୟରେ ଆମେ ଏଛା ଜାନମା। ତେବେ ଦକ୍ଷିଣ ଆଫ୍ରିକାରେ ଗୋଟେ ନୀତି ସେ ଦେଖିଲେ ବର୍ଣ୍ଣ ବୈଷମ୍ୟ ନୀତି। ଆଚ୍ଛା ବର୍ଣ୍ଣ ବୋଇଲେ କାଣା ଫେନ୍ ବର୍ଣ୍ଣ ମାନେ ରଙ୍ଗ ଯେପରିକି କଳା ଧଳା ନୀଳ ମାନେ କୌଣସି ଏକ ରଙ୍ଗକୁ ବର୍ଣ୍ଣ କୁହାଯାଏ। ତେବେ ବୈଷମ୍ୟ ବୋଇଲେ କାଣା ବୈଷମ୍ୟ ମାନେ ଅସାଦୃଶ୍ୟ ବା ତାରତମ୍ୟ ବା ପ୍ରଭେଦ ବା କହିବାକେ ଗଲେ ବୈଷମ୍ୟ ଅଲଗା ଅଲଗା। ମନେକର ସେ ଇଂରେଜମାନେ କାଁ କରୁଥିଲେ ଇଂରେଜମାନେ ଆମେ ଜାଣିଛୁ ସେମାନେ ଗୋରା ରଙ୍ଗର ଥିଲେ କାହିଁକି ନା ତାଙ୍କର ସେଇ ଦେଶର ଭୂଗୋଳ ସେପରି ଥିଲା ଯେ ସେଠାରେ ସୂର୍ଯ୍ୟର ପ୍ରକୋପ କମ୍ ଥିଲା ଏବଂ ସୂର୍ଯ୍ୟ ବହୁତ କମ୍ ମାନେ ତାପ ପଡ଼ୁଥିବାରୁ ସେମାନଙ୍କର ଦେହଟା ଗୋରା ଥିଲା। ବାକି ଆମର ଆଡ଼େ କାଣା ଏଠାରେ ସୂର୍ଯ୍ୟ ତାପ ବେଶୀ ସେଥିପାଇଁ ଆମ ରଙ୍ଗ ସାଧାରଣତଃ କଳା ବା କୃଷ୍ଣ ରଙ୍ଗର ହୋଇଥାଏ କିମ୍ବା ବାଦାମୀ ରଙ୍ଗର ହୋଇଥାଏ। ତେବେ ସେମାନେ କାଣା ଭାବୁଥିଲେ ସେମାନେ ଭାବୁଥିଲେ ଯେହେତୁ ଆମେ ଗୋରା ରଙ୍ଗ ବା ଧଳା ରଙ୍ଗର ଆମେ ସବୁନୁ ବେଷ୍ଟ ଆମନୁ ସମସ୍ତେ ତଲେ ଯେନ୍ କୃଷ୍ଣାଙ୍ଗ ଅଛନ୍ କୃଷ୍ଣାଙ୍ଗ କୃଷ୍ଣଯୁକ୍ତ ଅଙ୍ଗ ବା କୃଷ୍ଣ ରଙ୍ଗର ଯେଉଁମାନଙ୍କ ଶରୀର ବା କୃଷ୍ଣ ମାନେ କ'ଣ ଆମେ ଜାଣିଛୁ କଳା ଯେନ୍ମାନେ ବା ଯେଉଁମାନେ ବାଦାମୀ ସେମାନେ କାଣା ଆମନୁ ତଳେ ଅଛନ୍ ସେମାନେ ଆଉ ଆମେ କେବେ ବି ସମାନ ହେଇପାରୁ ଏନ୍ତା ଚିନ୍ତାଧାରା ରଖିଥିଲେ ସେ ଇଂରେଜମାନେ। ସେମାନେ ନିଜକୁ ବିକଶିତ କହୁଥିଲେ ଯେ ସେମାନେ ଆମେ ନିଜକୁ ସଭ୍ୟ ବୋଲାଉଥିଲେ କିନ୍ତୁ ସେମାନଙ୍କ ଏପରି ହୀନ ମାନସିକତା ଥିଲା। ସେଥିର୍ଲାଗି ସେମାନେ କାଣା ଚାରିଆଡ଼େ ଏବଂ ସେଇ ଦକ୍ଷିଣ ଆଫ୍ରିକାରେ ମଧ୍ୟ ସେଇ ବର୍ଣ୍ଣ ବୈଷମ୍ୟ ନୀତି ଲାଗୁ କରିଥିଲେ ଯଦ୍ୱାରା ସେଇ ତୁମେ ଯଦି କୃଷ୍ଣ ରଙ୍ଗ ସେମାନେ ଶ୍ୱେତାଙ୍ଗ ମାନେ ଠିକ୍ ସେହିପରି ଶ୍ୱେତଯୁକ୍ତ ଅଙ୍ଗ ସେମାନଙ୍କ ଠାରୁ ତଳ ପ୍ରଜାତିର ଥିଲେ ବୋଲି ସେ ଇଂରେଜମାନେ ଭାବୁଥିଲେ। ଏପରିକି ସେଇଠାରେ ଥିବା ଯେଉଁ ଭାରତୀୟମାନେ ସେମାନେ ଭୋଟଦାନର ଅଧିକାର ନାଇଥିଲା ଏବଂ ନା କି ନିଜର ପଞ୍ଜୀକରଣ କରି ନିର୍ବାଚନ କର ବା ଗୋଟେ ଇଲେକ୍ସନ୍ ଟ୍ୟାକ୍ସ ସେମାନଙ୍କୁ ଦେବାକୁ ପଡ଼ୁଥିଲା। ଆର୍ ଯେନ୍ ପରିବେଶରେ ରହୁଥିଲେ ନାଇଁ ଛାଡ଼ିଦେ ସେନ୍ତା ପରିବେଶ ମାନେ ବହୁତ ଖରାପ ପରିବେଶ ମାନେ ମଶା ମାଛି ଏପରି ଏକ ପରିବେଶରେ ସେମାନେ ଭାରତୀୟମାନଙ୍କୁ ରହିବାର ଲାଗି ଦେଉଥିଲେ। ତାପରେ ଯେନ୍ ସେନେ ସାଧାରଣ ଲୋକମାନେ ଥିଲେ ସେଇ ସାଧାରଣ ଲୋକ ଯେଉଁ ରାସ୍ତାରେ ଚଲାବୁଲା କରୁଥିଲେ ସେଇ ରାସ୍ତା ମଧ୍ୟ ବ୍ୟବହାର କରବାଟା ମନା ଥିଲା। ମାନେ ରାସ୍ତାରେ ଚାଲିବା ମଧ୍ୟ ମନା ଥିଲା। ରାତି 9ଟା ପରେ ଘରୁ ବାହାରିବାଟା ମନା ଥିଲା ଏବଂ ରେଲଗାଡ଼ି ଯେନ୍ ଥିଲା ସେ ରେଲଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିବା ମଧ୍ୟ
ମନା ଥିଲା ମାନେ ତୋ ପାଖରେ ଯେତେ ପଇସା ଥାଉ ନା କାହିଁକି ତୁ ଯଦି ଗୋଟେ କୃଷ୍ଣାଙ୍ଗ ବା ଭାରତୀୟ ତାହେଲେ ତୁ ସେଠାରେ ସେଇ ରେଳଗାଡ଼ିର ପ୍ରଥମ ଶ୍ରେଣୀର କୋଠରୀରେ କିମ୍ବା ଦ୍ୱିତୀୟ ଶ୍ରେଣୀର କୋଠରୀରେ ଯାଇପାରିବୁ ନାହିଁ। ଆଉ ତୁ ସେଠାରେ ବ୍ୟବସାୟୀ ହ ଯେତେ ବଡ଼ ଧନୀ ହ କିଛି ଫରକ ପଡ଼ୁନଥିଲା ସେମାନଙ୍କୁ। ତ ସେମାନେ ଭାରତୀୟମାନଙ୍କୁ କୁଲି ବୋଲିକରି ହିଁ ସମ୍ବୋଧନ କରୁଥିଲେ। ତେବେ ଏତେ ସବୁ ଅତ୍ୟାଚାର ଚାଲୁଥିଲା ଦକ୍ଷିଣ ଆଫ୍ରିକାରେ। ତେବେ ଗାନ୍ଧିଜୀଙ୍କ ସହିତ ବି କାଣା ଅତ୍ୟାଚାର ହେଇଥିଲା କି? ହଁ ହେଇଥିଲା। କାହିଁକି ଗାନ୍ଧିଜୀ ବି ଜଣେ ଭାରତୀୟ। ସେ ବି ଯେତେବେଳେ ରାସ୍ତାରେ ଚାଲୁଥିଲେ ସେ ବି ପୁଲିସର ଆକ୍ରମଣର ଶିକାର ହେଇଥିଲେ। ସେ ଯେତେବେଳେ ଆମେ ଏଇଟା ତ ସମୟ ଜାଣିଥିବ ଯେ ଯେତେବେଳେ ସେ ରେଳ ଯାତ୍ରା କରୁଥିଲେ ସେ ଦକ୍ଷିଣ ଆଫ୍ରିକାରେ ସେତେବେଳେ କାଁ କଲେ କିଛିଟା ଶ୍ୱେତାଙ୍ଗ ସେମାନେ କମ୍ପ୍ଲେନ୍ କଲେ ପୋଲିସମାନଙ୍କୁ ଯେ ଇଏ ଗୋଟେ କୃଷ୍ଣାଙ୍ଗ ହୋଇ ଆମର ସହିତ ପ୍ରଥମ ଶ୍ରେଣୀରେ କିପରି ଯାତ୍ରା କରୁଛି। ତାପରେ ସେଠାକାର ପୋଲିସ ଆସି ସେଇ ରେଳଗାଡ଼ିରୁ ମଧ୍ୟ ତାଙ୍କୁ ତଡ଼ି ଦେଇଥିଲା। ସେଠାରେ ଗାନ୍ଧିଜୀ କହିଥିଲେ ଯେ ମୁଁ ତ ଟିକେଟ୍ କିଣିଛି ଅସୁବିଧା କ'ଣ? ସେମାନେ କହିଥିଲେ ତୁ ଟିକେଟ୍ କିଣିଦେଲେ କ'ଣ ଆମ ସହିତ ସମାନ ହେଇଯିବୁ କି? ତୁ ଜଣେ କୃଷ୍ଣାଙ୍ଗ ବା କୃଷ୍ଣକାୟ ବ୍ୟକ୍ତି ଆମ ପରି ଶ୍ୱେତଙ୍କ ଲୋକମାନଙ୍କ ସହିତ ବା ଆମ ପରି ଗୋରା ଲୋକମାନଙ୍କ ସହିତ ତୁ କେମିତି ସମାନ ହେବୁ? ସେ ଏନ୍ତା କିଛି କହିଥିଲେ। ତାପରେ ସେ ଯେତେ ହୋଟେଲରେ ସେ କୋଠରୀ ଖୋଜିଲେ ଗାନ୍ଧିଜୀ ତାଙ୍କୁ ମନା କରାଗଲା ଯେ ତୋତେ ରୁମ୍ ମିଳିବ ନାହିଁ ବା ତୋତେ କୌଣସି କୋଠରୀ ମିଳିବ ନାହିଁ। ତାପରେ କାଁ ଗଲା ସେ ଯେତେବେଳେ କଚେରୀ ଯାଉଥିଲେ ସେଥିରେ ସେ କଚେରୀ ମଧ୍ୟରେ ମଧ୍ୟ ସେ ପଗଡ଼ି ତାଙ୍କୁ ନିଷେଧ କରାଯାଉଥିଲା ବା ବାରଣ କରାଯାଉଥିଲା ବା ମନା କରାଯାଉଥିଲା। ନିଷେଧ ମାନେ ମନା କରିବା। ମାନେ ଏହିସବୁ ଦେଖିକରି ତାପରେ ସେ ଗାନ୍ଧିଜୀ ବିଦ୍ରୋହ କରିବା ପାଇଁ ଚିନ୍ତା କଲେ ଯେ ଏତେ ଅତ୍ୟାଚାର ଦେଖିକରି ଯାହା ମାନେ ତାଙ୍କର ମନେ ବିଦ୍ରୋହ ସୃଷ୍ଟି ହେଲା ଯେ ଏନ୍ତା କେନ୍ତା ହେଉଛି ଯେ ମୁଁ ବି ତ ମଣିଷ ସେମାନେ ବି ମଣିଷ। ସେ ଯେହେତୁ ପାଠ ପଢ଼ିଥିଲେ ଗାନ୍ଧିଜୀ ଜାଣିଥିଲେ ସେ ସମାନତାର ଅଧିକାର ଜାଣିଥିଲେ ଯେ ଆମେ ସମାନ। ସେ ଇଂରେଜମାନେ ବା ଏହି ଗୋରା ଲୋକମାନେ ଆମ ସହିତ ଏପରି ପ୍ରଭେଦ କରୁଛନ୍ତି କାହିଁକି? ସେଥିର୍ଲାଗି କାଁ କଲେ ସେ ସବୁ ଭାରତୀୟମାନଙ୍କୁ ଗୋଟେ ଏକଜୁଟ କଲେ ଯେ ବହୁତ ହେଇଗଲା ଏନ୍ତା କିଛି ଅନ୍ୟାୟ ହେବାର କଥା। ଆମେ କାଁ କର୍ମା ଏଇ ଇଂରେଜମାନଙ୍କ ମଧ୍ୟରେ ଏଇ ଗୋରା ଲୋକଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କର୍ମା। ସେଥିର୍ଲାଗି ସେ ଗୋଟେ 1894 ମସିହାରେ କାଁ କରିଥିଲେ ନାଟାଲ ଭାରତୀୟ କଂଗ୍ରେସ ବୋଲିକରି ଗୋଟେ ସଂସ୍ଥା ତିଆରି କରିଥିଲେ। ଆର୍ ଗୋଟେ ପତ୍ରିକା ମଧ୍ୟ ବାହାର କରିଥିଲେ ଇଣ୍ଡିଆନ୍ ଓପିନିଅନ୍ ନାଁରେ ହେଲା। ଇଣ୍ଡିଆନ୍ ଓପିନିଅନ୍ ନାଁରେ ଗୋଟେ ପତ୍ରିକା ବାହାର କରିଥିଲେ। ତାପରେ ଆମେ ଏଛେଙ୍ଗା ଦେଖମା ଯେ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍ ଇଏ ସତ୍ୟାଗ୍ରହ କେବେ ଆନ୍ଦୋଳନ ମାନେ ସତ୍ୟାଗ୍ରହ କେବେ ପ୍ରୟୋଗ କରିଥିଲେ? ତେବେ ଭାରତରେ ତ ପରେ କରିଥିଲେ ବାକି ସର୍ବପ୍ରଥମେ ଦକ୍ଷିଣ ଆଫ୍ରିକାରେ କରିଥିଲେ। ସେଟା କାଁରି କରିଥିଲେ ଗୋଟେ ହେନ୍ତା ଗୋଟେ ନୀତି ଥିଲା ଅଙ୍ଗୁଳି ଛାପ ନୀତି। ଅଙ୍ଗୁଳି ଛାପ ନୀତି ବୋଇଲେ କାଣା ସେନେ ଯେତେ ଭାରତୀୟ ଥିଲେ ଦକ୍ଷିଣ ଆଫ୍ରିକାରେ କାଁ କରୁଥିଲେ ସେମାନଙ୍କୁ ଗୋଟେ ନୀତି ଅନୁଯାୟୀ ଅଙ୍ଗୁଳି ଛାପ ଥିବା ଗୋଟେ ପ୍ରମାଣପତ୍ର ସବୁବେଳେ ନିଜର ସହିତ ଧରିକି ବୁଲିବାକୁ ପଡ଼ୁଥିଲା। ମାନେ କାଁରେ କିଏ ଜାନେ ମାନେ ଇଂରେଜମାନେ ଇଚ୍ଛା କରିଛନ୍ ସେଥିର୍ଲାଗି ମାନେ ତୁମେ ଯେହେତୁ ଆମନୁ ତଳେ ବା ଆମେ ସୁପେରିୟର ତୁମେ ଇନଫେରିୟର ତୁମେ ଆମନୁ ତଳେ ଯେହେତୁ ତୁମେ ଗୋଟେ କାଁ କରବ ତୁମେ ସିଗ୍ନେଚର ଦେଇ ଜାଣ ଦସ୍ତଖତ କରି ଜାଣ ଆମକୁ କିଛି ଅସୁବିଧା ବା ଫରକ ପଡ଼ୁନି ତୁମକୁ ଗୋଟେ ସେଇ ପ୍ରମାଣପତ୍ର ଧରି ବୁଲିବାକୁ ପଡ଼ିବ। ଏହା ବିରୁଦ୍ଧରେ ସେମାନେ 1906 ମସିହାରେ ଆନ୍ଦୋଳନ କରିଥିଲେ ଏବଂ ସେପ୍ଟେମ୍ବର 11 ତାରିଖରେ ସେଇ 1906 ମସିହାରେ ହିଁ ଜୋହାନ୍ସବର୍ଗର ଏମ୍ଫାୟାର ଥିଏଟରରେ ସେ ମାନେ ସମସ୍ତେ ବନ୍ଦୀ ହେଇଥିଲେ ଯେଉଁମାନେ ଗାନ୍ଧିଜୀଙ୍କ ସହିତ ଏହାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ତାପରେ ଆଉ ଗୋଟେ ଆଇନ ଆସିଥିଲା 1908 ମସିହାରେ କାଣା ଦେଶାନ୍ତର ଗମନ ନିଷେଧ ଆଇନ। ସେଇ ଆଇନ ମାନେ ଅନ୍ୟ ଦେଶକୁ ଯାଇପାରିବ ନାହିଁ। ଏହି ଆଇନ ବିରୋଧରେ ମଧ୍ୟ 1908 ମସିହା ଅଗଷ୍ଟ ମସିହାରେ ସେଇ ଲୋକମାନେ ଗାନ୍ଧିଜୀଙ୍କ ସହିତ ଆନ୍ଦୋଳନ କରିଥିଲେ ଏହାର ବିରୋଧରେ ଏବଂ ସେଇ ବର୍ଷ ଗାନ୍ଧିଜୀ ଗିରଫ ମଧ୍ୟ ହୋଇଥିଲେ। ମାନେ ଆମେ କହିପାରିବା ପ୍ରଥମ ଥର ଗାନ୍ଧିଜୀ ସେଇ 1908 ମସିହାରେ ହିଁ ଗିରଫ ହୋଇଥିଲେ। ତେବେ ଆଉ ଗୋଟେ ନୀତି ଆସିଥିଲା ପରେ ସେଇଟା 1913 ମସିହାରେ ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ତୁମେ ଯଦି ବାହା ହେଇନ ମାନେ ତୁମେ ଯଦି ବାହାଘର ହେଉଛି ସେଠାରେ କୌଣସି ଭାରତୀୟର ସେ ଯଦି ବାହା ହେଲା ବେଳେ ଯଦି ଖ୍ରୀଷ୍ଟିଆନ ରୀତି ବା ଖ୍ରୀଷ୍ଟିଆନ ଷ୍ଟାଇଲ ବା ସେଇ ଧର୍ମ ଅନୁଯାୟୀ ସେ ବିବାହ କରିନାହିଁ ସେ କୌଣସି ହିନ୍ଦୁ ରୀତି ହେଉ କି ଅନ୍ୟ ମୁସଲିମ ରୀତିରେ ସେ ଯଦି ବାହା ହେଇଛି ସେଇ ବାହାଘରକୁ ଅମାନ୍ୟ କରାଯିବ। ଅର୍ଥାତ୍ ମାନେ ତୁମେ ସେ ଯଦି ବାହାଘର ହିଁ ସରକାରୀ ହିସାବରେ ହେଇନି ତାହେଲେ ତୁମ ଯଦି କୌଣସି କନ୍ୟା ବା ପୁତ୍ର ଜନ୍ମ ହେବ ସେମାନେ ବି ଅବୈଧ ବା ସେମାନେ ଇଲିଗାଲ ଘୋଷଣା ହେଉଥିଲେ। ଏହା ବିରୁଦ୍ଧରେ ମଧ୍ୟ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ଏହିପରି ଭାବେ ପାଖାପାଖି 20 ବର୍ଷ ଧରି ବିଭିନ୍ନ ଆନ୍ଦୋଳନ କରି ଗାନ୍ଧିଜୀ ସେଇଠାରେ ନିଜର ସତ୍ୟାଗ୍ରହ ଆଉ ଅହିଂସା ନୀତିର ଆରମ୍ଭ କରିଥିଲେ। ତାପରେ ଗାନ୍ଧିଜୀ 1915 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ବିଷୟରେ ଦେଖାମା ଆମେ ପାଖାପାଖି 20 ବର୍ଷ ଦକ୍ଷିଣ ଆଫ୍ରିକାରେ ରହିଲା ପରେ ଗାନ୍ଧିଜୀ 1915 ମସିହା ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଭାରତକୁ ଫେରିଥିଲେ। ସେଥିର୍ଲାଗି ଆମର ଜାନୁଆରୀ 9 ତାରିଖରେ NRI ଡେ ବା ଭାରତୀୟ ପ୍ରବାସୀ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ପ୍ରବାସୀ ବୋଇଲେ କାଣା ଯେନ୍ମାନେ
ଭାରତରେ ଜନ୍ମ ନେଇଥିବେ କିନ୍ତୁ ନିଜର ଚାକିରି କିମ୍ବା ଅନ୍ୟ କୌଣସି କାରଣ ପାଇଁ ଅନ୍ୟ ଦେଶରେ ବସତି ସ୍ଥାପନ କରିଥିବେ। ତେବେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋଖଲେ କହିଲେ ଯେ ବାବୁ ଗାନ୍ଧିଜୀ, ତୁମେ ଦକ୍ଷିଣ ଆଫ୍ରିକାରେ ତ ବହୁତ ବର୍ଷ ରହିଗଲ, କିନ୍ତୁ ତୁମକୁ ଯଦି ଭାରତକୁ ଜାଣିବାକୁ ଅଛି ତାହେଲେ ଭାରତର ଲୋକମାନଙ୍କୁ ଜାଣିବାକୁ ପଡ଼ବା। ଆର୍ ଭାରତର ଲୋକମାନଙ୍କୁ ଜାଣିବାକୁ ହେଲେ ଭାରତର ଲୋକମାନଙ୍କ ସହିତ ମିଶିବାକୁ ପଡ଼ବା। ସେଥିର୍ଲାଗି ଗାନ୍ଧିଜୀ କାଁ କରିଥିଲେ, ଜଣେ ସାଧାରଣ ଲୋକ ହିସାବରେ ସାରା ଭାରତକୁ ସେ ପରିଭ୍ରମଣ କରିଥିଲେ, ବିଭିନ୍ନ ଜାଗାକୁ ସେ ବୁଲି ଯାଇଥିଲେ ଏବଂ ଲୋକମାନଙ୍କର ରାଜନୈତିକ ମନୋଭାବ କେନ୍ତା ଥିଲା ସେ ବିଷୟରେ ସେ ଦେଖିଥିଲେ। ତେବେ ଏହି ସମୟରେ କାଣା ହେଇଛି, ଏଇ ଗାନ୍ଧିଜୀଙ୍କର ଯେନ୍ ମହାନ ନୀତି ସବୁ ଥିଲା ଦକ୍ଷିଣ ଆଫ୍ରିକାରେ, ଏହା ପୁରା ସାରା ବିଶ୍ୱରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା ଏବଂ ଏହି ତାଙ୍କର ଦକ୍ଷିଣ ଆଫ୍ରିକାରେ ମହାନ ନୀତି ଯୋଗୁଁ ସେତେବେଳେ ବିଶ୍ୱକବି ଆମର ଶ୍ରୀ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମାର ଆଖ୍ୟା ପ୍ରଦାନ କରିଥିଲେ। ଆର୍ 1916 ମସିହାରେ ଅହମ୍ମଦାବାଦରେ ସେ କାଁ କରିଥିଲେ, ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ ସାବରମତୀ ନଦୀ କୂଳରେ ଏବଂ ସେହି ଆଶ୍ରମରେ ସେ ସତ୍ୟ, ଅହିଂସା, ନିଷ୍ଠା ଆଦି ବିଷୟରେ ସେ ଆଲୋଚନା କରୁଥିଲେ। ତେବେ ଗାନ୍ଧିଜୀ ଆନ୍ଦୋଳନ କାହିଁକି ଆନ୍ଦୋଳନ କରିଥିଲେ ଭାରତରେ? ତାଙ୍କର ପ୍ରମୁଖ କିଛିଟା ଆନ୍ଦୋଳନ ଥିଲା। ଫାଷ୍ଟ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ, ସେକେଣ୍ଡଟା ଥିଲା ଖେଡ଼ା ଆନ୍ଦୋଳନ, ତାପରେ କରିଥିଲେ ସେ ଅହମ୍ମଦାବାଦରେ ଲୁଗା କାରଖାନା ଆନ୍ଦୋଳନ, ତାପରେ ଗୋଟେ ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆ ସ୍ତରରେ ଗୋଟେ ବଡ଼ ଆନ୍ଦୋଳନ କରିଥିଲେ ଯେନ୍ଟାକି ହେଉଛି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତେବେ ଫାଷ୍ଟ ଆମେ ଜାଣୁ ଚମ୍ପାରଣ ଆନ୍ଦୋଳନ ବିଷୟରେ। ଯେ ଚମ୍ପାରଣ ଆନ୍ଦୋଳନ କାଣା? ଚମ୍ପାରଣ ଆନ୍ଦୋଳନ ବିହାରରେ ଗୋଟେ ଚମ୍ପାରଣ ନାମକ ଜିଲ୍ଲାର କୃଷକମାନଙ୍କ ଅସୁବିଧା ଲାଗି ହେଇଥିଲା। ତେବେ ରାଜକୁମାର ଶୁକ୍ଳ ନାମକ ଜଣେ କୃଷକ ଯିଏକି ସେଇ ଚମ୍ପାରଣ ଜିଲ୍ଲାର, ସେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆସୁନ୍ ଗାନ୍ଧିଜୀ, ଏଠାରେ କିଛି ଅସୁବିଧା ହେଉଛି, ଚାଷୀମାନେ ଅସୁବିଧା ଭୋଗ କରୁଛନ୍, ଆପଣ ଟିକେ ସମାଧାନ କରିବେ। ତେବେ ତାଙ୍କ ନିମନ୍ତ୍ରଣ କରିବେ ଗାନ୍ଧିଜୀ କାଁ କରିଥିଲେ, 1917 ମସିହା ଏପ୍ରିଲରେ ସେଇ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରିଠାରେ ପହଞ୍ଚିଥିଲେ ଏବଂ ସେହି ଆନ୍ଦୋଳନରେ ଆଉ କିଏ ଯୋଗ ଦେଇଥିଲେ, କିଏ ଯୋଗ ଦେଇଥିଲେ? ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିକ, ଜିବି କୃପାଲିନୀ ଆଦି ସେଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ତେବେ ଅସୁବିଧା କାଣା ହେଇଥିଲା ଚମ୍ପାରଣରେ? ତେବେ ସେଇ ଚମ୍ପାରଣ ଜିଲ୍ଲାର ଗୋଟେ 3 କାଠିଆ ବ୍ୟବସ୍ଥା ପ୍ରଚଳନ ହେଉଥିଲା। 3 କାଠିଆ ବ୍ୟବସ୍ଥା କାଣା? 3 କାଠିଆ ବ୍ୟବସ୍ଥା ଅନୁଯାୟୀ ପ୍ରତି କୃଷକଙ୍କୁ କାଣା କରିବାକୁ ପଡ଼ୁଥିଲା, ମାନେ ତାଙ୍କର ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ ବାଧ୍ୟ ହିସାବରେ ସେମାନେ କରୁଥିଲେ, ମାନେ ବାଧ୍ୟତାମୂଳକ। ତୁମ ଇଚ୍ଛା ଥାଉ ନଥାଉ ତୁମେ ସେ ନୀଳ ଚାଷ କରିବ। ନୀଳ ଚାଷ ମାନେ, ନୀଳ ମାନେ ବା ତାକୁ ଇଂରାଜୀରେ ଇଣ୍ଡିଗୋ କୁହାଯାଏ। ଏହା ଏପରି ଏକ ଗଛ ଯେଉଁ ଗଛରୁ ତୁମେ କ'ଣ କରାହେଉଥିଲା, ରଙ୍ଗ ଉତ୍ପାଦନ କରାହେଉଥିଲା ସେଇ କପଡ଼ା ଲତାରେ ଦେବା ପାଇଁ, ମାନେ ପ୍ରାକୃତିକ ହିସାବରେ। କିନ୍ତୁ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା ସେହି ସମୟରେ, ସେ ଶିଳ୍ପ ବିପ୍ଳବ ଯୋଗୁଁ ସେହି ସମୟରେ ସିନ୍ଥେଟିକ୍ ବା କେମିକାଲର ବ୍ୟବହାର କରାଗଲା କପଡ଼ାରେ, ଯଦ୍ୱାରା ନୀଳର ଚାହିଦା ହ୍ରାସ ପାଇଲା। କିନ୍ତୁ ସରକାରକେ ତ କିଛି ଯେ ଫରକ ନାଇଁ ପଡ଼ୁଥାଏ ନା, ସରକାର ତ କେବଳ ନିଜର ଫାଇଦା ଚାହୁଁଥିଲା। ସେଥିପାଇଁ ସେଇ 3 କାଠିଆ ବ୍ୟବସ୍ଥା ପ୍ରଚଳନ କରୁଥିଲା ଏବଂ ନୀଳ ଚାଷ କରିବା ଲାଗି ବାଧ୍ୟ କରୁଥିଲା ଏବଂ ଜମିର ଭଡ଼ା ମଧ୍ୟ ବୃଦ୍ଧି କରାଯାଇଥିଲା। ଆଉ ବହୁତ ବେଆଇନ ହିସାବରେ ସବୁ ଇଲିଗାଲ ଥିଲା। ସେମାନେ ଟିକସ ଆଦାୟ କରୁଥିଲେ ଯେ ଏଥିର୍ଲାଗି କରଦିଅ, ସେଥିର୍ଲାଗି କରଦିଅ, ମାନେ ଆମକୁ ପଇସା ଦରକାର। ମାନେ ଏହିପରି ଭାବେ ସେଇ ସରକାର ଲୁଟୁଥିଲା ସେହି ସମୟରେ ଚାଷୀମାନଙ୍କୁ। ଏହା ବିରୋଧରେ ଗାନ୍ଧିଜୀ କ'ଣ କରିଥିଲେ, ଆନ୍ଦୋଳନ କରିଥିଲେ ଏବଂ ଏହି ସମସ୍ୟାକୁ ସେମାନେ ସେ ଇଂରେଜ ସରକାର ଆଗରେ ରଖିଥିଲେ ଏବଂ ଶେଷରେ ଇଂରେଜ ସରକାର ହାର ମାନିଥିଲା ଏବଂ ସେହି 3 କାଠିଆ ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ଆଉ ଇଂରେଜ ମାଲିକମାନେ ଯେଉଁ ବେଆଇନ ହିସାବରେ ଟିକସ ନେଇଥିଲେ ସେ ତାର 25% ଚାଷୀମାନଙ୍କୁ ଦିଆଯାଇଥିଲା। ବାକି ଚାଷୀମାନେ ଚାହୁଁଥିଲେ ପୁରା 100% ପାଇବାର ଲାଗି, ବାକି ଗାନ୍ଧିଜୀ ଏଇଥିରେ ହିଁ ରାଜି ହେବାର ଲାଗି କହିଥିଲେ ଏବଂ ସେଇ 25% ତାଙ୍କର ଫେରା ଯାଇଥିଲା ଏବଂ ସେଇ 3 କାଠିଆ ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା। ଏହିପରି ଭାବେ ସେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ, ଯାହାକି ଚମ୍ପାରଣ ଆନ୍ଦୋଳନ ଏବଂ ଯାହାର 100 ବର୍ଷ ପୂର୍ତ୍ତିରେ 2017 ମସିହାରେ ସରକାର ବିଭିନ୍ନ ଡାକଟିକଟ ମଧ୍ୟ ପ୍ରଣୟନ କରିଥିଲେ, ତାହା ସଫଳ ହୋଇଥିଲା। ତେବେ ତାପରେ ଥିଲା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କେନ୍ ହେଇଥିଲା, ଏଇଟା ଗୁଜରାଟରେ ହେଇଥିଲା। ଗୁଜରାଟରେ ଗୋଟେ ଖେଡ଼ା ଜିଲ୍ଲା ଥିଲା, ସେଇଠାରେ କାଣା ହେଇଥିଲା, 1918 ମସିହାରେ ଦୁର୍ଭିକ୍ଷ ହେଇଥିଲା। ଆର୍ ଦୁର୍ଭିକ୍ଷ ହେଲେ ଗୋଟେ ଚାଷୀ କର ତ ଦେଇପାରିବନି, ସେ ଟ୍ୟାକ୍ସ ଦେଇପାରିବନି, କିନ୍ତୁ ଇଂରେଜ ସରକାରକୁ ପୁଣି ପଇସା ଦରକାର, ଆମକୁ ପଇସା ଦିଅ। ହେଲେ ସେ କାଁ କରୁଥିଲା ଯେ ତୁମର ଶସ୍ୟ ଉତ୍ପାଦନ ହେଉ ବା ନ ହେଉ, ଯେଉଁ ଆମର ନିୟମ ଅନୁଯାୟୀ 1/4 ତୁମେ ଆମକୁ କର ଦିଅ। ଏହା ବିରୋଧରେ ଚାଷୀମାନେ ଆନ୍ଦୋଳନ କରୁଥିଲେ
ଏବଂ ଏହା ସେହି ଚାଷୀମାନଙ୍କ ସହିତ ଗାନ୍ଧିଜୀ ମଧ୍ୟ ଏ ଆନ୍ଦୋଳନରେ ମିଶି ସତ୍ୟାଗ୍ରହର ପ୍ରୟୋଗ କଲେ ଏବଂ ସେ କ'ଣ କରିଥିଲେ ସେ ସେଇ ଖଜଣା ବା ସେଇ ଟ୍ୟାକ୍ସ ଆମେ ଦେବୁ ନାହିଁ ବୋଲି କୃଷକମାନଙ୍କୁ କହିଥିଲେ ଆଉ କୃଷକମାନଙ୍କ ସହ ମିଶି ଇଂରେଜ ସରକାର ବିରୋଧରେ ଆନ୍ଦୋଳନ କରିଥିଲେ ଏବଂ ଏହି ଆନ୍ଦୋଳନରେ ତାଙ୍କୁ କିଏ ସାହାଯ୍ୟ କରିଥିଲେ ଇନ୍ଦୁଲାଲ ଯାଜ୍ଞିକ ଏବଂ ବହୁତ ଲୋକଙ୍କ ସହିତ ସେଇ ସରକାରଙ୍କ ସହିତ ଆନ୍ଦୋଳନ କରି ଶେଷରେ ସେ ସଫଳ ହୋଇଥିଲେ ଏବଂ ସରକାର କେବଳ ଯେଉଁ ଚାଷୀମାନେ ଦେଇପାରିବେ ଟ୍ୟାକ୍ସ ସେଇମାନଙ୍କ ଠାରୁ କର ନେଇଥିଲା ଏବଂ ସେଇ ଦୁର୍ଭିକ୍ଷରେ ଯେଉଁମାନେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କ ଠାରୁ ସେ ଟ୍ୟାକ୍ସ ନେଇ ନଥିଲା ଏବଂ ଇନେ କାଣା ହେଇଥିଲା ସେ ଯେଉଁ ତାଙ୍କର ଯେଉଁ ଅଦମ୍ୟ ସାହସ ବା ଗାନ୍ଧିଜୀଙ୍କର ଏହି ଆନ୍ଦୋଳନରେ ତାଙ୍କର ଗୋଟେ ଫ୍ୟାନ୍ ହେଇଯାଇଥିଲେ ବା କିଏ ହେଇଯାଇଥିଲେ ସେଠାରଙ୍କର ଆଉ ଜଣେ ଆଇନଜୀବୀ ସେଇ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାହାଙ୍କୁ ଆମେ ଲୌହ ମାନବ ରୂପେ ଜାଣିଛୁ। ତାପରେ ସେ ଆନ୍ଦୋଳନ କରିଥିଲେ ଅହମ୍ମଦାବାଦର ଲୁଗା କାରଖାନାରେ। ତେବେ ଅହମ୍ମଦାବାଦର ଲୁଗା କାରଖାନାରେ ସେ କାଣା ଆନ୍ଦୋଳନ କରିଥିଲେ ଯେ ସେହି ସମୟରେ ଗୋଟେ ପ୍ଲେଗ୍ ବୋନସ୍ ଦିଆହେଉଥିଲା ଶ୍ରମିକମାନେ ଯେତେ ସବୁ ସେଇ ଲୁଗା କାରଖାନାରେ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ଗୋଟେ ପ୍ଲେଗ୍ ବୋନସ୍ ଦିଆହେଉଥିଲା କିନ୍ତୁ ସେହି ବର୍ଷ ସେଇ କାଣା କି ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କ'ଣ ଅସୁବିଧା ହେଲା ଯେ ମାଲିକମାନେ କହିଲେ ଯେ ଏଥର ଆମେ ପ୍ଲେଗ୍ ବୋନସ୍ ଦେବୁ ନାହିଁ ଏବଂ ପ୍ଲେଗ୍ ବୋନସ୍ ଯେତେବେଳେ ଦେବୁ ନାହିଁ ବୋଲି କହିଥିଲେ ସେଇ ଶ୍ରମିକମାନେ କହିଲେ ଠିକ୍ ଅଛି ଆମର ଯେଉଁ ଦରମା ଅଛି ସେଥିରେ 50% ବଢ଼ାଇ ଦିଅ କିନ୍ତୁ ଏଠାରେ ମାଲିକମାନେ ଅସହମତ ହେଲେ ଯେ ମାଲିକମାନେ କେବଳ 20% ବଢ଼ାଇବା ପାଇଁ କହିଲେ କିନ୍ତୁ ଚାଷୀମାନେ 50% ଚାହୁଁଥିଲେ। ଶେଷରେ ସେଇ ଗାନ୍ଧିଜୀ ଏହି ଆନ୍ଦୋଳନକୁ ଆସିଥିଲେ ଏବଂ ଗାନ୍ଧିଜୀଙ୍କର ଅନୁମତି କ୍ରମେ ଗାନ୍ଧିଜୀଙ୍କର ଉପଦେଶ କ୍ରମେ ସେମାନେ ସତ୍ୟାଗ୍ରହ ଆନ୍ଦୋଳନ ଅହିଂସାପୂର୍ବକ ଭାବେ କରିଥିଲେ ଏବଂ ଶେଷରେ ଗାନ୍ଧିଜୀ ଗୋଟେ ମଧ୍ୟସ୍ଥି ବା ଗୋଟେ ମିଡ଼ିଲ୍ ପାଥକୁ ଆଣିଥିଲେ ଏବଂ ସେଇ ପାଥ୍ କ'ଣ ଥିଲା ସେମାନେ 35% ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରିଥିଲେ ଚାଷୀମାନେ। ସେ ଚାଷୀମାନଙ୍କୁ କହିଲେ ଯେ ତୁମେ ମାନେ 35% ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କର ଏବଂ ଚାଷୀମାନେ କରିଥିଲେ। ଶେଷରେ ସେଇ ମାଲିକମାନେ ଭୟଭୀତ ହୋଇ ସେଇ ଗାନ୍ଧିଜୀଙ୍କ ଆଗରେ ପରାଜିତ ହେଲେ ଏବଂ ସେଇ ଶ୍ରମିକମାନଙ୍କର 35% ଶ୍ରମ ବୃଦ୍ଧି ହୋଇଥିଲା ବା ଦରମା ବୃଦ୍ଧି ହୋଇଥିଲା। ତାପରେ ଥିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତେବେ ରାଓଲାତ ଆଇନ କ'ଣ? ରାଓଲାତ ଆଇନକୁ ଗାନ୍ଧିଜୀ ଗୋଟେ କଳା ଆଇନ କହୁଥିଲେ। କାହିଁକି ନା ଏହି ଆଇନ ଅନୁଯାୟୀ ସେଇ ଇଂରେଜମାନେ ଯେକୌଣସି ବ୍ୟକ୍ତିକୁ କୌଣସି ବିନା ପ୍ରମାଣ ଥାଇ ମଧ୍ୟ ସେ କୋର୍ଟକୁ ନେଇପାରିବେ ବା ଜେଲରେ ଭର୍ତ୍ତି କରିପାରିବେ। ତା ବିରୋଧରେ ସେମାନେ ମୋକଦ୍ଦମା ଲଢ଼ିପାରିବେ। ଏପରିକି ଯଦି ସେହି କୋର୍ଟର ବିଚାରପତି ତାକୁ ଦୋଷୀ ସାବ୍ୟସ୍ତ କରିଦେଲା ତା ଉପରେ କୌଣସି ଅପିଲ ବା କୌଣସି ଆବେଦନ କରିପାରିବେ ନାହିଁ। ଏପରି ଏକ କଳା ଆଇନ ବା ମନମୁଖୀ ଆଇନ ଗାନ୍ଧିଜୀଙ୍କୁ ବ୍ୟଥିତ କରିଥିଲା। କାହିଁକିନା ସେତେବେଳେ ଭାରତୀୟମାନେ ଭାବୁଥିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ହୁଏତ ସେଇ ଇଂରେଜ ସରକାର ଆମ ଭାରତୀୟମାନଙ୍କୁ ମାନେ ଦାବି ପୂରଣ କରିବେ କିନ୍ତୁ ତାର ହେଇଥିଲା ଓଲଟା ଯେ ସେମାନେ ଆମର ଦାବି ପୂରଣ କରିବେ କାଣା ଆହୁରି ସେ ଭାରତୀୟମାନଙ୍କୁ ଅତ୍ୟାଚାର କରିବାକୁ ଲାଗିଲେ। ରାଓଲାତ ଆଇନକୁ ଆଣି ତେବେ ଏହି ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀ କ'ଣ କରିଥିଲେ ପୁଣି ଆନ୍ଦୋଳନ କଲେ ସର୍ବଭାରତୀୟ ସ୍ତରରେ। ସେ କ'ଣ କରିଥିଲେ 1919 ମସିହା ଏପ୍ରିଲ 6 ତାରିଖ ଦିନ ଉପବାସ କରି ଓ ପ୍ରାର୍ଥନା କରି ଏହି ଆନ୍ଦୋଳନକୁ ବିରୋଧ କରିବା ପାଇଁ ସେ ଚାରିଆଡ଼େ କହିଥିଲେ ଏବଂ ଏହି ହରତାଲ ହେଇଥିଲା ମଧ୍ୟ କିନ୍ତୁ ଧୀରେ ଧୀରେ ଏହା ହିଂସାତ୍ମକ ଦିଗକୁ ଗତି କରିଥିଲା। କାହିଁକିନା 1919 ମସିହା ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀକୁ ଗିରଫ କରାଯାଇଥିଲା ଏବଂ ତାପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ମାତ୍ର ସେହି ପ୍ରଭାବରେ ବହୁ ସ୍ତରରେ କ'ଣ ହେଇଥିଲା ସେହି ଅହିଂସା ଆନ୍ଦୋଳନଟା ଧୀରେ ଧୀରେ ହିଂସାତ୍ମକ ଆନ୍ଦୋଳନ ଆଡ଼କୁ ଗଲା। ଲୋକମାନେ ହିଂସାତ୍ମକ ହୋଇ ଉଠିଲେ ଯାହାକି ଖାସ୍ କରି ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଆଦି ସହରରେ ଏହାର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଗାନ୍ଧିଜୀ ଚାହୁଁଥିଲେ ତାଙ୍କର ଯେଉଁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନଟା ହେଉଛି ସେଇଟା ସବୁବେଳେ ଅହିଂସା ହିସାବରେ ହେଉ ବା ଅହିଂସା କୌଣସି ହିଂସାର ସେଠାରେ ସ୍ଥାନ ନ ରହୁ କିନ୍ତୁ କାହିଁ ହେଇଥିଲା କିଛିଟା ଜାଗାରେ ଯେନ୍ତାକି ମୁଇଁ କହିଥିଲି ମାନେ ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଗୁଜରାଟ ଏନ୍ତା ଜାଗାରେ ଏଇଟା ହିଂସାତ୍ମକ ରୂପ ନେଇଥିଲା ଧୀରେ ଧୀରେ। ଏବଂ ଗୋଟେ ଜାଗା ଥିଲା ପଞ୍ଜାବର ଅମୃତସର ସେଇଠାରେ କାଣା ହେଇଥିଲା 1919 ମସିହା ଏପ୍ରିଲ 10 ତାରିଖ ଦିନ ଦୁଇଟା ସ୍ଥାନୀୟ ନେତା ସେନ ଲୋକାଲ ଲିଡର ଯୋଡ଼େ ଥିଲେ ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚିଲୁ ତାଙ୍କୁ ଗିରଫ କରି ନିଆଗଲା। କାହା ଦ୍ୱାରା? ଇଂରେଜ ସରକାର ଦ୍ୱାରା। ବୋଲେ ଏହା ଯୋଗୁଁ ସେଠାକାର ଲୋକମାନେ ବହୁତ ଚିଡ଼ିଗଲେ ଏବଂ ଆମେ କହିପାରିବା ସେଇ ଗିରଫର ପ୍ରତିବାଦରେ ହେଉ କିମ୍ବା
ସେଇଦିନ ଯେହେତୁ ଗୋଟେ ବୈଶାଖୀ ଉତ୍ସବ ଥିଲା କେଉଁ ଦିନ ଏପ୍ରିଲ 13 ତାରିଖ 1919 ମସିହା ଏପ୍ରିଲ 13 ତାରିଖ ବୈଶାଖୀ ଉତ୍ସବକୁ ପାଳନ କରିବା ପାଇଁ ବହୁତ ଗୁଡ଼ିଏ ଲୋକ ଗୋଟେ ଜାଗାରେ କେଉଁ ଜାଗା ଜାଲିଆନାୱାଲାବାଗ ସେଇ ଜାଗାରେ ଏକତ୍ରିତ ହୋଇଥିଲେ। ତେବେ ଇଂରେଜ ସରକାର ଦେଖିଲା ଏତେ ପରିମାଣରେ ଲୋକମାନେ ଏକତ୍ରିତ ହୋଇଛନ୍ତି କିନ୍ତୁ ସରକାର ଜାଣିନଥିଲା ଯେ ସେଦିନ ବୈଶାଖୀ ଉତ୍ସବ ମଧ୍ୟ ଥିଲା। ସେଇଥିପାଇଁ ମଧ୍ୟ ଲୋକମାନେ ସେଠାରେ ଯୋଗ ଦେଇଥିଲେ। ସେମାନେ ସମସ୍ତ ଲୋକ ସେଠାରେ ପ୍ରତିବାଦ କରିବା ପାଇଁ ଯୋଗ ଦେଇନଥିଲେ କିନ୍ତୁ ସେଠାକୁ ଆସିଥିଲେ ଜେନେରାଲ ଡାୟାର ବା ସେଠାକାର ହେଡ୍ ଯିଏ ଥିଲେ ଜେନେରାଲ ଡାୟାର। ସେ ହଠାତ୍ ଗୋଟେ ଦଳେ ସୈନିକ ସହିତ ଆସିଥିଲେ। ସୈନିକମାନଙ୍କ ପାଖରେ ଥିଲା ଅସ୍ତ୍ରଶସ୍ତ୍ର ରାଇଫଲ ବନ୍ଧୁକ ସବୁ କିଛି ଥିଲା ଏବଂ କୌଣସି ସତର୍କ ସୂଚନା ନ ଦେଇ ମାନେ କୌଣସି ଲୋକଙ୍କୁ କୁହାଗଲା ନାହିଁ ଯେ ତୁମେମାନେ ଏଠାରୁ ଯାଇପାର କି ଆନ୍ଦୋଳନ କର ନାହିଁ। ସମସ୍ତ ଲୋକଙ୍କୁ କ'ଣ କରାଗଲା ସେଇ ଜାଲିଆନାୱାଲାବାଗର ପ୍ରବେଶ ଯେଉଁଠାରୁ ଏଣ୍ଟ୍ରି ଥିଲା ଆଉ ଏକ୍ଜିଷ୍ଟ ପ୍ରବେଶ ଆଉ ପ୍ରସ୍ଥାନ ଦୁହିଁ ପଏଣ୍ଟକୁ ବନ୍ଦ କରାଗଲା ଏବଂ ସେମାନଙ୍କୁ ଆଖି ବନ୍ଦ କରିକରି ଗୁଳି ବର୍ଷା କରାଗଲା। ମାନେ ସେମାନେ ଭୁଲିଗଲେ ଯେ ସେଠାରେ ଛୋଟ ଛୋଟ ଛୁଆ ଅଛନ୍ତି, ଶିଶୁ ଅଛନ୍ତି, ବୃଦ୍ଧ ଅଛନ୍ତି, ସାଧାରଣ ଲୋକ ଅଛନ୍ତି ଏବଂ ଆଖି ବନ୍ଦ କରିକରି ତାଙ୍କୁ ଗୁଳି କରାଗଲା ଏବଂ ଏହାଦ୍ୱାରା ବହୁତ ଲୋକ ସେଠାରେ ମୃତ୍ୟୁବରଣ କରିଥିଲେ। ମାନେ ଯଦି ଆମେ ସରକାରୀ ଡାଟା ଦେଖମା ସେ ଟାଇମ୍ର ସେତେବେଳେ ସରକାରଙ୍କ ହିସାବରେ 379 ଜଣ ମରିଥିଲେ ଏବଂ ପାଖାପାଖି 1200 ଜଣ ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀ ଆଉ ଗୋଟେ ଇନଭେଷ୍ଟିଗେସନ୍ କରିଥିଲେ, ଆଉ ଗୋଟେ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ତଦନ୍ତର ନିର୍ଦ୍ଦେଶ ଅନୁଯାୟୀ ପାଖାପାଖି 1200 ଜଣ ମୃତ ଥିଲେ ଏବଂ 3600 ଜଣ ଆହତ ହୋଇଥିଲେ। ଏବଂ ଏହି ହତ୍ୟାକାଣ୍ଡକୁ ବା ଏହି ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ରୂପେ କୁହାଯାଇଛି ଏବଂ ଏହା ଭାରତ ଇତିହାସର ଗୋଟେ କଳା ଦିନ ଥିଲା। ମାନେ ଜେନେରାଲ ଡାୟାର ଏତେ ନିଷ୍ଠୁର ଥିଲା, କେତେ ଶିଶୁ, କେତେ ବୃଦ୍ଧ, କେତେ ମହିଳା ସେଠାରେ ମୃତ୍ୟୁବରଣ କରିଥିଲେ ଏବଂ ଗାନ୍ଧିଜୀ ଏହି ଜାଲିଆନାୱାଲା ହତ୍ୟାକାଣ୍ଡକୁ ଗୋଟେ ପୈଶାଚିକ ପ୍ରବୃତ୍ତି ବୋଲି କହିଥିଲେ ଏବଂ ଗାନ୍ଧିଜୀ ଜାଣି ଯାଇଥିଲେ ଯେ ଭାରତୀୟମାନେ ହୁଏତ ବର୍ତ୍ତମାନ ଅହିଂସା ପାଇଁ ସେତେ ପ୍ରସ୍ତୁତ ନୁହନ୍ତି, ସେମାନଙ୍କୁ ଆଗ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସେ ଧୀରେ ଧୀରେ ନିଜର ନୂତନ ଆନ୍ଦୋଳନ ବା ଇଂରେଜ ସରକାର ବିରୁଦ୍ଧରେ ନୂତନ ଅସ୍ତ୍ର ପାଇଁ ପ୍ରସ୍ତୁତ ହେଲେ।